ଆମ ସାମାଜିକ ଚଳଣିରେ ପାରମ୍ପରିକ ଖେଳର ମହତ୍ତ୍ୱ ଖୁବ୍ ବେଶୀ। ହେଲେ ପରିବର୍ତ୍ତିତ ପରିସ୍ଥିତିରେ ସେ ସବୁ ଖେଳ କାଁ ଭାଁ ଦେଖିବାକୁ ମିଳୁଛି। କବାଡ଼ି, ବୋହୁଚୋରି, ପିଲବାଡ଼ି, ଡାବାବାଡ଼ି, ବାଖ ଛେଳି, ବାଟି, ଗଞ୍ଜପା, ଧାଡ଼ିକି ଧୁଡ଼କୁ ଇତ୍ୟାଦି ଏସବୁ ଖେଳ ବର୍ତ୍ତମାନ ବିଲୁପ୍ତ ପ୍ରାୟ। ହେଲେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଭୀଷ୍ମଗିରିରେ କିନ୍ତୁ ଆଜି ବି ଦେଖିବାକୁ ମିଳେ ଏସବୁ ପାରମ୍ପରିକ ଖେଳ। ଗାଁ ମଣ୍ଡପ, ଘର ବାରଣ୍ଡା ସବୁଠି ଖେଳ। ଖେଳିବା ଲୋକ ଯେତିକି, ଦେଖଣାହାରି ବି ସେତିକି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଭୀଷ୍ମଗିରି ଗାଁରେ ଚାଲିଛି ଭଳିକି ଭଳି ପାରମ୍ପରିକ ଖେଳ। ଖେଳରେ ମାତିଛନ୍ତି ପିଲା, ଯୁବକ, ବୟସ୍କ। ସେହିପରି ବାଘ ଛେଳି ଖେଳ, ଖେଳାଳି ଟିକିଏ ଅନ୍ୟମନସ୍କ କିମ୍ବା ଅସାବଧାନ ହେଲେ ହାରିବା ନିଶ୍ଚିତ। କବାଡ଼ି, ବୋହୁଚୋରି, ପିଲାବାଡ଼ି, ଡବାବାଡ଼ି, ବାଘ ଛେଳି, ବାଟି, ଗଞ୍ଜପା, ଧାଡ଼ିକି ଧୁଡ଼ୁକି ଇତ୍ୟାଦି ଖେଳ ଉଭୟ ଶାରୀରିକ ଓ ମାନସିକ ଭାବେ ଆମକୁ ସୁସ୍ଥ ରଖିବାରେ ସହାୟକ ହୋଇଥାଏ। ହେଲେ ପରିବର୍ତ୍ତିତ ପରିସ୍ଥିତିରେ ଏସବୁ ଖେଳ ଜନମାନସରୁ ହଜିବାକୁ ବସିଲାଣି। ଧାଡ଼ ଧୁଡ଼ ଖେଳ ଖେଳୁଛୁ, ଆଉ କାମ ଧାମରେ ଆସିଥାଉଛୁ, ଆସିକିରି ଟିକେ ଖା ପିଆ ହେଲା ପରେ ଟିକେ ଏଇଟା ରେଷ୍ଟ ନେଲା ଭଳିଆ, ଖେଳିଲା ଭଳିଆ ହେଲେ ମାଇଣ୍ଡ ଫ୍ରି ହେଇଯାଉ ଟିକେ। ଧାଡ଼ି ନ ମାନେ ସେ ହାରିବ, ସେ ହାରିବ, ସେ ଧାଡ଼ି ଧାଡ଼ି ମିଶିଲା ବେଲେ ମୁଁ ଜିତିଲି। କୁହାଯିବନି, ସବୁ ଘର ଭିତରେ ରହିବ। କିଏ ଯିଏ ଯାଉ, କିଏ କା ଇଏ ଛେଳି ଇଏ ବାଘକୁ ବନ୍ଦୀ କରିବା ପାଇଁ ଚାହିଁବ, ବାଘ ଖାଇବା ପାଇଁ ଚାହିଁବ। ଏଇ ଖେଳଟା ତ 21ଟା ଛେଳି, 5ଟା ବାଘ, ଅଧଘଣ୍ଟାଏ ଲାଗିବ, ଯୋଡ଼ା ପଡ଼ିଲେ ଘଣ୍ଟାଏ ଲାଗିବ, 5 ମିନିଟ୍ର ଭାଗିଯିବ ଏମିତି ଆଜ୍ଞା। ଏସବୁ ଖେଳ ପୁରା ହିସାବରେ ନ ଖେଳିଲେ ବିରୋଧୀଙ୍କ ବିଜୟ ସୁନିଶ୍ଚିତ। ତେଣୁ ପେଞ୍ଚ ଠିକ୍ ରହିବା ଆବଶ୍ୟକ। ଏମିତି ଆଉ ଏକ ଖେଳ ହେଉଛି ପାଇଁଚ କଉଡ଼ି। ପାଇଁଚ କଉଡ଼ି ଖେଳରେ କଉଡ଼ିରେ ଦାନ ପଡ଼ିବା ଅନୁସାରେ ପିକ ଘୁଞ୍ଚିଥାଏ। ବିଶେଷ କରି ଏଭଳି ଖେଳ ମହିଳାମାନେ ଖେଳିବାକୁ ପସନ୍ଦ କରିଥାନ୍ତି। ରଜକୁ ଆମେ ଏଇଟା ବଡ଼ ହାଟ ପାଞ୍ଚ ଖେଳୁଛୁ, ଆଉ ଏମିତି 12 ପଡ଼ୁଛି, ହାଟ ପାଞ୍ଚ 25 କରାଯାଉଛି, 10 ପଡ଼ୁଛି, 4 ପଡ଼ୁଛି, ଛକା, ଏମିତି ଖେଳ ସବୁ। କଉଡ଼ି ଖେଳୁଛନ୍ତି, ତାପରେ ପିକ ଏମିତି କାଚ ଦେଉଛନ୍ତି, ଆଉ ଖେଳ ଏମିତି ଆରମ୍ଭ ହେଉଛି। ପାଞ୍ଚ ଦାନ ପଡ଼ିଲେ ଏମିତି ବାହାରୁଛି, ଆଉ ତା ପିକ ସେମିତି ମଧ୍ୟ ମରୁଛି। ଆଉ ଥରେ ଦାନ ପଡ଼ିଲେ ସେ ପିକ ବାହାରିବ, ପାଚିଲା ପିକ ବାହାରୁଛି, ମଲେ ଆଉ ଥରେ ଦାନ କାଢ଼ିଲେ ଆଉ ଥରେ ପିକ ଅଣା ହେଉଛି। ଅନେକ ଗ୍ରାମୀଣ କ୍ରୀଡ଼ା ଥିଲା ଯେଉଁଗୁଡ଼ା କି ପିଲାମାନଙ୍କୁ ମାନେ ତାଙ୍କର ଯେଉଁ ବ୍ରିଲିଏନ୍ସି ବଢ଼ିବା ପାଇଁ ବି ସାହାଯ୍ୟ କରୁଥିଲା। ଆଉ ବ୍ରିଲିଏନ୍ସି ବଢ଼ିବା, ମାନସିକ ଦକ୍ଷତା ବଢ଼ିବା ସହିତ ପିଲା ସେଇଠି ତାର ଶାରୀରିକ ଅଭିବୃଦ୍ଧି ବା ଧାଁ ଦୌଡ଼ ଖେଳ କସରତ ବା ତାର ଯେଉଁ ଶାରୀରିକ ଶକ୍ତି ମଧ୍ୟ ସେଇଠୁ ଆଦାୟ କରୁଥିଲା। ଆଜିକାଲି କେବଳ ପିଲା, ଛୋଟ ପିଲା ବି ମୋବାଇଲ ଧରିକିରି ବସୁଛନ୍ତି ବା ଆ ଫଳରେ ପିଲାଙ୍କର କେତେ ମାତ୍ରାରେ ମାନସିକ ଶକ୍ତି ଅପଚୟ ହେଉଛି, ଆମ ବେଳେ ସେ କଥା ନଥିଲା। ପିଲାଠୁ ବୟସ୍କ ଏସବୁ ପାରମ୍ପରିକ ଖେଳ ବୟସ ଅନୁସାରେ ଖେଳୁଥିଲେ। ବର୍ତ୍ତମାନ ପରିବର୍ତ୍ତିତ ପରିସ୍ଥିତିରେ ଆଧୁନିକ ଖେଳର ଆଦର ବଢ଼ିବା ସହିତ ଏସବୁ ପାରମ୍ପରିକ ଖେଳ ସବୁ ବିସ୍ମୃତିର ଅତଳ ଗର୍ଭକୁ ଠେଲି ହୋଇ ଚାଲିଛି। ଏହାର ପୁନରୁଦ୍ଧାର ପାଇଁ ବିଭିନ୍ନ ସ୍ତରରେ ଉଦ୍ୟମ ହେବା ଆବଶ୍ୟକ। ଯୁଗ ବଦଳିଛି, ବିଜ୍ଞାନ ଆଗେଇଛି, ତଥାପି ପିଲାଦିନର ଖେଳକୁ ଏବେ ମଧ୍ୟ ମନେ ପଡ଼ୁଛି। କାହିଁକି ନା ଯେବେ କାଲକୁଲେଟର ନଥିଲା କିମ୍ବା କମ୍ପ୍ୟୁଟର ନଥିଲା, ସେତେବେଳେ ଏହି ଖେଳ ଅନୁଷ୍ଠିତ ହେଉଥିଲା ଗାଁ ଗାଁରେ। ତଥାପି ଏବେ ମଧ୍ୟ ବଞ୍ଚି ରହିଛି ସେ ଗାଁର ଖେଳ, ସେ ଗାଁର ମଉଜ ଆଉ ସେ ଗାଁର ହସ ଖୁସି। ଭୀଷ୍ମଗିରିରୁ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।